ସଜାଡୁଛୁ ଏଇ କଣ କହୁଥିଲି କହିଲୁ ଏ ମୋର ଦି ଚାରିଟା ଅଛି ବେଶୀ ସମୟ ଲାଗିବନି ଟିକେ ସଜାଡିଦବ ହେଲା ସଜାଡୁ ଇଏ ସଜାଡୁଛୁ ନାଇଁ କି ଇଏ କଣ କହୁଥିଲି କହିଲୁ ଏଇ ଦି ଚାରିଟା ଆଣିଛା ଇଏ ଟିକେ ସଜାଡି ଦବୁ ନା ନା ଦିଦି ମୁଁ ସଜାଡି ପାରିବିନି ସବୁବେଳେ ଗୋଟେ କଣ ନେଇକି ପଳେଇ ଆସୁଛ ଆଲୋ ତୁ ଏମିତି କଣ କହୁଛୁ ଏମିତି କଣ ଟିକେ ସଜାଡି ଦବୁ କହିଲି ତୁ ସଜାଡି ଦବୁ ହଁ ଆଲୋ ତୁ ମତେ କେତେବେଳେ କଣ କହିଲେ ମୁଁ କରିବିନି ହଁ କରିବି କି ନାହିଁ ମତେ କହୁନୁ ସଜାଡି ଦବୁ ହେଲା ଦିଦି କଣ କରୁଛ କପଡା ଫପଡା ସଜାଡୁଛ ନା ହଁ ଭଲ ଏଇ ଦି ଚାରିଟା ବା ଅଛି ଏତିକି ସଜାଡି ଦେଲେ ସରିବ ସରିଲାଣି ସବୁ ଆଉ ଏଇ ଦି ଚାରିଟା ସରିଗଲେ ସରିଲା ଅନେଇଲ ଦିଦି ମୋର କପଡା ଦିଟା ଅଛି ଟିକେ ସଜାଡି ଦବ ତମେ କହିଥିଲ ବୋଲି ମୁଁ ଆଜି ଦଉଛି ନହେଲେ ମୁଁ ପଳଉଛି ନେଇକିରି ହଉ ହଉ ଦେଇଦେ ମୁଁ ସଜାଡ଼ିଦେବି ହଉ କହୁଛ ଯେତେବେଳେ ଦଉଛି କଣ କହିଲ ଦିଦି ଦେହଟା ତ ଭଲ ଲାଗୁନି ଏତିକି ଟିକେ ସଜାଡି ଦବ ଆଉ ତମେ କହୁଥିଲ ବୋଲି ସେଇଥିପାଇଁ ମୁଁ ଦେଲି ଏଇତିକି ଦିଦି ଏତିକି ଟିକେ ସଜାଡି ଦେଇକି ଦବ ମୁଁ ଯାଉଛି ଆଲୋ ଇଏ ଦି ଚାରିଟା ହଁ ବସ୍ତାଏ ଆଣିକି କରିଦେଇଛି କହୁଛୁ କଣ ଦି ଚାରିଟା ମୋର ସଜାଡି ଦବ ଯିବ